सिंक्रोनाइज ହେଇଗଲା ସବୁ ହେଇଗଲା କାଲି ରାତିରେ ମତେ ଫୋନ କରିଥିଲେ 10ଟା ପରେ କହିଲେ ମୁଁ ପୁରା ଖୁସି ଆଉ ତୋର ଆଉ ତୋ ସାଙ୍ଗର ସିଙ୍କ୍ରୋନାଇଜ ହେଇଗଲା ମତେ କହିଲେ ଆଉ କହିଲେ ସବୁ ଏଣ୍ଟ୍ରି ହେଇଯାଇଛି ବ୍ୟସ୍ତ ହବନି ତାକୁ ସେ କଥା କହିଦବୁ ମତେ ପୁରା ମାନେ ତଳି ତଳାନ୍ତ କରିଦେଲ ତମେ ଏମିତି ବିଶ୍ୱାସ ଥିଲା ମାନେ ବିଶ୍ୱାସ କର ଏତେ ଖରାପ ଲାଗିଲା ଟୋଟାଲି କିଛି ହେଇନି ଜାଣିଛ ନା ମାନେ ତମେ ଫାଷ୍ଟ ଯୋଉ 1 ରୁ କେତେଟା ଗଲ ଜିକେ କେତେଟା କରିଛ ମୁଁ ତ ଲାଷ୍ଟ ଟାକୁ ଜଗି ସେମିତି ମାରିକା ପାରିଲିନି ଠିକ ସେ 80 90ଟା 100ଟା କରିଛି 120ଟା ତମ ଅଟୋ କ୍ଲିକ ତମର ହେଇନି ତମର ହେଇନି ନାଇଁ ହେଇନି ଟୋଟାଲି ସେ ସ୍କ୍ରିନ ରେକର୍ଡ ମଗଉଛନ୍ତି ଦେଖିବ ହେଲା ତମେ ଜାଣି ନା ମୁଁ PCM ଷ୍ଟ୍ରିମ୍ ବୋଲି ତାଙ୍କୁ କରନି ବୋଲି କହିଦେଲ ନା ଆରେ ତମେ କେତେ ଅବିଶ୍ୱାସୀ ପିଲା ମୁଁ ବି ଜାଣିପାରୁନି ଏମିତି ହେଇଥିଲେ ମୁଁ ମନା ବି କରିଥାନ୍ତି ତମେ ଏତେ ଅବିଶ୍ୱାସୀ କରୁଛ ମୁଁ କହିବି PCM ପିଲା ତମେ କରନି ଆଉ ସେ ସାର୍ କେମିତି କହୁଛନ୍ତି ମାନେ ତାଙ୍କର ହେଇଛି ବୋଲି କି ସେମିତି କେମିତି ହେଇଯିବ ଜଣେ ସାର୍ କହିଲେ ଆଉ ତମେ ୱେଟ୍ କର ନହେଲେ ତମ ପଇସା ରିଟର୍ନ କରିଦେବେ ତମ ପଇସା ରିଟର୍ନ କରିଦେବେ ଆଉ ନାଇଁ ସେ କଥା ନାଇଁ ଯେ ପୁରା ତାହେଲେ ତମେ ଯେମିତି କହୁଛ କି ହଉଛି ତୁ ତୋ ପଇସା ଦେଇଛୁ ତୋ ନିଜର କଲୁ ମୋ ପଇସା ନେଇକିନା ଏଇଟା କେବେ ପସିବଲ ହେଇପାରିବ ନାଇଁ ସେ କଥା ମୁଁ କହୁନି ଯେ ତମେ ମତେ କହିଲ ନାଇଁ ଜଣ କ୍ୟାରିୟର ଉପରେ ଏଇଟା ମାଡ ହେଇଯିବ ନା ତମେ ଜାଣିପାରୁନ କି ମୁଁ ଜାଣିଛି ସେ କହିଲେ ତମ ମେରିଟ ଲିଷ୍ଟ ନା ନ ଆସିଲେ ତମ ପଇସା ରିଟର୍ନ କରିଦେବି ଜଣ କ୍ୟାରିୟର ଉପରେ ଏଇଟା ମାଡ ହେଇଯିବନି କହୁନ ସମସ୍ତଙ୍କର ହେଲେ ତମର କେମିତି ହେଲାନି ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ସେ ତ କାଲି ମତେ ଆସିକି କହିଲେ ଦେଖ ତୋର ତ ସାଙ୍ଗର ସବୁ ଓକେ ଭାରି ଖୁସି ହେଲେ ତମର ତ ଗ୍ୟାରେଣ୍ଟି ମେରିଟ ଆସିବ ହ୍ୟାଲୋ ମୁଁ ଜାଣିଛି ମେରିଟ ଆସିବ କି ନାଇଁ ଆଉ ଆଇବନି କି ତମର ଗ୍ୟାରେଣ୍ଟି ଆସିବ ତମର ଯଦି ଆଇଛି ବୋଲେ ଯାହା ତ ହେଇଛି ତ ହେଇଛି ତମ କଥା ସେ ତ କହିଲେ ତମର 138 ଅଛି ନାଇଁ ହେଲା ତମର ତ ଗ୍ୟାରେଣ୍ଟି ମେରିଟ ଆସିବ ତମର ଯୋଉ ସବୁ ଆଇଛି ବୋଲେ 150ଟା ଆସିବ ବୋଧେ ଆସିବ ମାନେ କଣ କହିବି କୁହ ମାନେ ଏତେ ଖରାପ ଲାଗୁଛି ବିଶ୍ୱାସ କର ମଣିଷ କୋଉଠି ଅଛ ଏବେ ରୁମ ରେ ଅଛ ନାଇଁ ରୁମ ରେ ବାପାଙ୍କ ପାଖରେ ଅଛି ବାପାଙ୍କ ପାଖରେ ଅଛି ରୁମ ରେ ବାପାଙ୍କ ପାଖରେ ହଁ କଣ କହିବି ମାନେ ତମ ବାପାଙ୍କୁ ଦେଲ ଟିକେ ଆରେ ବାପା ବାହାରକୁ ଯାଇଛନ୍ତି ବାପା ବାହାରକୁ ଯାଇଛନ୍ତି ଖାଇବା ଆଣିବା ପାଇଁ ଏତେ ଦୁଃଖ ଲାଗୁଛି ବିଶ୍ୱାସ କର ମାନେ ଚିହ୍ନିବା ଆଜିକାଲି କଷ୍ଟ ଦୁନିଆରେ ମାନେ ମଣିଷକୁ ବୁଝିଲ ନା ଖରାପ କାହିଁ ଲାଗିବ ଆରେ ଗୋଟେ ଥର ସବମିଟ ହେଲା ପରେ ସିଏ ଆଉ କଣ କରିଦବ କହୁନ ଆରେ ସିଏ ତ କହୁଛନ୍ତି ତମର ହେଇଛି କେମିତି ସେ କହି ଦଉଛନ୍ତି ସେତେବେଳୁ ଆଉ କଣ କରିପାରିବେ କି ଆରେ ସେଇଟା ହଉଛି ଗୋଟିଏ କ୍ରସର ହଁ ନା ନାଇଁ ସେ ଗୋଟିଏ କ୍ରସର ହିଁ ତମେ କ୍ଲିକ କରିଥିବ ନହେଲେ ସିଏ କରିଥିବ ନାଇଁ ମୁଁ ତ କରିଛି ନା କ୍ଲିକ ମୋର ବୁଝିଲ କି ନାଇଁ ତମେ ମତେ ଯେମିତି ପୁରା ଫସଉଛ ଯେମିତି ବେକାର ତମକୁ ପୁରେଇବାଟା ହିଁ ଭୁଲ ଥିଲା ମୁଁ ଜାଣିନଥିଲି କଣ ତମକୁ ଇଏ କରିବାଟା ହିଁ ଭୁଲ ଥିଲା କାହାକୁ ହେଲ୍ପ ବି ଦୁନିଆରେ କରିବନି ଏଇଟା ହେଲ୍ପ କି ଏଇଟା ଆଉ ଯାହାକୁ ହେଲ୍ପ କରିବ ପ୍ରୋବ୍ଲେମ ହେଲେ ସେଟା ମୋ ଉପରେ ଦାୟିତ୍ୱ ତମେ କେମିତି ମତେ କହୁଛ ମୋ ପଇସା ନେଇକି ନା ତୁ ତୋର କରୁଛୁ ଏଇଟା କି ପସିବୁଲ ଆଉ ନାଇଁ ଯଦି ମୋର ମେରିଟ ରେ ନ ଆଇଲା ବୋଲେ ସେ ସାର୍ ପଇସା ତ ଦେଇଦେବେ ନା ରିଟର୍ନ ହଁ ପଇସା ଦେଇଦେବେ ଆଉ ବୋଲେ କାମ କରିପାରିଲେନି ରଖିଲେ ସେ ସେତେବେଳକୁ ଇଏ କଲା ଆଉ ନାଇଁ କି ଆମ ଭାଗ୍ୟ ହିଁ ଖରାପ ଆଉ ଖରାପ ଲାଗିବନି କି କହୁନ ଏଇଟା ଯଦି ତମର ଆସିଲା ମୋର ଆସିଲାନି ବୋଲେ କଣ କହିବୁ ତାକୁ ସେ କହୁଛନ୍ତି ପଇସା ମୁଁ ରିଟର୍ନ କରିଦେବି ଆଉ ନାଇଁ ସେ ସେତେବେଳେ କଣ କହିବେ ଯଦି ତମର ହେଲା ମୋର ହେଲାନି ବୋଲେ କଣ ଜବାବ ଦେଇପାରିବେ କି ଦି ଜଣଙ୍କର ତ ଇଏ କରୁଛନ୍ତି ତ ହେଲାନି ବୋଲିକିନା ସେ ତ ମାନେ ଜଣଙ୍କୁ କହିଲେ ସେ କହିଲେ 138 ଅଛି 145ଟା ମରା ହେଇଛି କଣ ସେମିତି ଆଗରୁ ସେଟା ତାଙ୍କ ହାତରେ ଅଛି କି ସେ ମାରିବା ଟା ହଁ ସିଏ ତ ମାରୁଥିଲେ ନା ଆମେ ମାରିବୁ ନା ସେଟା ନା ଆଉ ସେ ଯଦି ମାରିଲେ ହେଲେ ମତେ କାହିଁ ଶୋ କରୁନଥିଲା କିଛି ତମ କଣ ଗ୍ରୀନ ଶୋ କରୁନଥିଲା ଗୋଟେ ରେଡ୍ ତାପରେ ଗ୍ରୀନ ଶୋ କରୁନଥିଲା ନାଇଁ କିଛି ଶୋ କରୁନଥିଲା ମିଛ କହିବି କି ହଉ ତମେ ଯାଅ ଘରକୁ ଯାଅ ତାପରେ ଦେଖାହବ ତାପରେ ବୁଝା ହବ ଆଉ କଥା ହେଇକିନା କଣ କୁହାହବ ଆଉ ନାଇଁ ଏମିତି ତମେ ମାନେ ସେ ତାଙ୍କେ ଏମିତି କରିବେ ବୋଲି ମୁଁ ଭାବିନଥିଲି ତମେ ଏଇଟା ଗୋଟେ ଦୁଃଖ ଲାଗିବନି କି କୁହ ଆଜିକାଲି ମଣିଷ ଚିହ୍ନିବା କଣ କଷ୍ଟ ତାହେଲେ ସେ ତାଙ୍କେ ଯଦି କଥା ଜବାବ ଦେଇକିନା ଯଦି କରିପାରିବେନି ବୋଲେ ମଣିଷ ଚିହ୍ନିବା କଷ୍ଟ ଖରାପ କି ମୋର କଣ ମୁଁ ସେମିତି ମୋର ଯେତିକି ଆଉଛି ପଢିକିନା ସେତିକି ଦେଇଥାନ୍ତି ତାଠୁ ଆହୁରି ଖରାପ ହେଇଛି ମୋର ତମକୁ ଗୋଟେ ଦିନ ସବୁ ପଢି ପକେଇଥାନ୍ତ ତମେ ମତେ ଗୋଟେ ଦିନ ଥିଲା କହିଲ ନା
ତମେ ଗୋଟେ ଦିନରେ ସବୁ ପଢି ପକେଇଥାନ୍ତ। ତମେ ମତେ ଫ୍ରଷ୍ଟ୍ରେସନ ହେଇକି କହିଲ ବୋଲି କି ଦେଖ ଏଟା ଆରେ ହଉଛି ହଁ ରହିଛି ମୁଁ ମୁଁ ଗୋଟେ ତମକୁ ଦିନ ଇଏ ପଢି କଲି। ନଥାନ୍ତି ଯେ ମୁଁ ତ ଏଟଲିଷ୍ଟ ମୋର ହିସାବରେ ଆଟେଣ୍ଡ ତ କରିଥାନ୍ତି ନା ଅଧିକ। କଣ ଗୋଟେ ଦିନରେ ସବୁ ପଢିକି ଆଟେଣ୍ଡ କରିଦେଇଥାନ୍ତ? ତମେ ଯେମିତିଆ କଥା କହୁଛ। ହଁ ତମେ ଯେମିତି କହୁଛ ଗୋଟେ ଦିନ ସବୁ ପଢିକି ଆଟେଣ୍ଡ କରିଦେଇଥାନ୍ତ। ନା ଗୋଟେ ଦିନ ଆଟେଣ୍ଡ ନ କଲେ ତାଠୁ ତ ଖରାପ ହେଇଛି ନା। କମ କଲି 80ଟା ନା 90 ନା 95ଟା ଆଟେଣ୍ଡ କରିଛି। ମୁଁ 120ଟା ଖଣ୍ଡେ କରିଥାନ୍ତି। ଏ ସାରଙ୍କ ଲେଟ୍ ଯୋଗୁ ମୁଁ ଦେଖି ତାଙ୍କେ ମାରିବେ ବୋଲିକି ଲେଟ୍ ରେ ମୁଁ ଆରମ୍ଭ କଲି କ୍ଲିକ୍ କଲି। ହଉ ହଉ ତାପରେ ଆଉ ଦେଖ ତମର ଆସିଲା ମୋର ଆସିଲାନି ବୋଲି କଣ ମୁଁ କହିବି। ତମର ତ ଗ୍ୟାରେଣ୍ଟି ମେରିଟ୍ ଆସିବ ସେତିକି ଠିକ ବୋଲେ। ହଉ ଦେଖାଯାଉ ସାରଙ୍କ ହୁଁ ସହିତ କଥା ହଉ ସାରଙ୍କ ସହିତ କଥା ତମେ ଯାଅ ରେଷ୍ଟ ନିଅ। ସାରଙ୍କ ସହିତ କଥା ହେଇକି କଣ ଇଏ କରାଯିବ। ଏଇଟା ଭଲ ଜିନିଷ ମୁଁ ବୁଝିଲ ନା। ଏମିତି ଆରେ ଗୋଟେ ସେମିତି କଣ ଜାଣି ଶୁଣି ସାର୍ କହୁଛନ୍ତି ମୁଁ ସ୍କ୍ରିନ୍ ରେକର୍ଡ ମଗଉଛି ହେଲା। ସେମିତି ସବୁ ପିଲା ବର୍ଷ ଠକନ୍ତି ବୋଲି ସେଥିପାଇଁ ସ୍କ୍ରିନ୍ ରେକର୍ଡ ମଗାନ୍ତି। ସବୁ ପିଲାଙ୍କର ଅଛି ସ୍କ୍ରିନ୍ ରେକର୍ଡ। ହଁ ସବୁ ପିଲାଙ୍କର। ସେ କହିଲେ ମୁଁ ମଗଉଛି ସ୍କ୍ରିନ୍ ରେକର୍ଡ ର। କାଇଁ ମଗେଇକି ମୋର ପଠେଇଲ। ସେ ମଗେଇକି ତମକୁ